ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମେଡିକ୍ୟୁରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ ଆଜି ଆମେ ଜାଣିବା ଏ ଯେଉଁ ସାମଗ୍ରୀ ଗୁଡ଼ିକ ନେଇଛି ଏ ସାମଗ୍ରୀ ନେଇକି ଆମେ କିପରି ଯେଉଁ ବଦହଜମି ହାକୁଟି ଆମର ଯେଉଁଟାକି ଗ୍ୟାସ୍ ହେଉଛି ସେ ବିଷୟରେ ସେ ଭଳିଆ ରୋଗରୁ ଆମେ କିପରି ମୁକ୍ତି ପାଇବା ସେ ବିଷୟରେ ଆଜି ଜାଣିବା। ଦେଖ ପିଲାମାନେ ପ୍ରଥମେ ମୁଁ ନେଇଛି ଗୋଲମରିଚ, ଓକେ, ତାପରେ ଅଦା ନେଇଛି, ତାପରେ ଲେମ୍ବୁ ନେଇଛି, ଆଉ ଏଇଟା ହେଉଛି ଆମର ସୋଡ଼ା ଖାର ବା ଯେଉଁଟା ଖାଇବା ଖାର ଯେଉଁଟା କୁହାଉଛି, ଆଉ କିଛି ଅଳ୍ପ ମାତ୍ରାରେ ଲୁଣ ନେଇଛି। ତ ଦେଖ ପ୍ରୋସିଜର ଆମେ ଦେଖିବା, এটা ତ ସାମଗ୍ରୀ ଦେଖିଲେ ପ୍ରୋସିଜର ଦେଖ। ଫାର୍ଷ୍ଟ ଆମେ ଗୋଲମରିଚ ଆଉ ଅଦାକୁ ଗୋଲମରିଚ ଅଲଗା ଗୁଣ୍ଡ କରିବା ଏବଂ ଅଦାକୁ ଭଲ ଭାବରେ ଛେଚିଦେବା। ଏ ଦୁଇଟାକୁ ମିଶାଇବା, ମିଶାଇକି ଗରମ କରିବା। ଗରମ ପାଣିରେ ଗରମ କଲା ପରେ ଫୁଟିଗଲା ପରେ ଆମେ ଛତରେ ଛାଣିଦେବା। ଛାଣିଦେଲା ପରେ ଆମେ ତାକୁ କ'ଣ କରିବା ନା କିଛି ସୋଡ଼ା ଖାର ପକାଇବା। ସୋଡ଼ା ଖାର ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ କ'ଣ ଆମେ ଲେମ୍ବୁଟାକୁ ଗୋଟେ ଫାଳ ଖଣ୍ଡେ ଚିପୁଡ଼ିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ସେଟାକୁ ଆମେ ପିଇବା, ଚା ଭଳିଆ ପିଇଲା ପିଇବା। ପିଇଲା ପରେ ଆମେ ଦେଖିବା ଗୋଟେ କଣ୍ଟିନ୍ୟू ଗୋଟେ ଆମେ 10ରୁ 15 ଦିନ ଖଣ୍ଡେ କରିବା। ଦେଖିବା ଆସ୍ତେ ଆସ୍ତେ ଆମର ବଦହଜମି ରୋଗ ସେସବୁ ଦୂର ହୋଇଯିବ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବା।